ଜୟ ଜଗନ୍ନାଥ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ କେଉଁ ପୂଜାରେ ବିଦ୍ୟା ଆରମ୍ଭ କଲେ ଶୁଭପ୍ରଦ ହୋଇଥାଏ। ଆଜି ଆସନ୍ତୁ ଜାଣିବା ବିଦ୍ୟା ଆରମ୍ଭ କିପରି କରିବା, କେଉଁ ପ୍ରଣାଳୀରେ ବିଦ୍ୟା ଆରମ୍ଭ କରିବା। ପ୍ରଥମେ ଅଭିଭାବକ ନୂତନ ପିଲାଟିର ନୂତନ ସ୍ଲେଟ୍ ଏବଂ ଚଖଡ଼ି କିଣି ଆଣିବେ ଏବଂ ପୂଜା ଦିନ, ସରସ୍ୱତୀ ପୂଜା କିମ୍ବା ଗଣେଶ ପୂଜା ଦିନ ପୂଜା ମଣ୍ଡପରେ ନେଇ ବ୍ରାହ୍ମଣଙ୍କ ଦ୍ୱାରା ଦେବତାଙ୍କ ପାଖରେ ସେ ସ୍ଲେଟ୍ ଖଡ଼ିକି ପୂଜା କରିବେ। କରିସାରି ସେଇ ପଣ୍ଡିତ ବ୍ରାହ୍ମଣଙ୍କ ଦ୍ୱାରା ପିଲାଟିର ବିଦ୍ୟା ଆରମ୍ଭ କରିବେ। କିପରି କରିବେ ନା, ସେ ପଣ୍ଡିତ ବ୍ରାହ୍ମଣ ସେ ସ୍ଲେଟ୍ ଚଖଡ଼ିକି ଦେବତାଙ୍କ ପାଖରୁ ପୂଜା କରିକି ଆଣିସାରିଲା ପରେ ପିଲାଟି ନିଜର ପିତାମାତାଙ୍କ ଆଶୀର୍ବାଦ ନେଇ, ଅନୁମତି ନେଇ ସେ ପଣ୍ଡିତ ବ୍ରାହ୍ମଣଙ୍କ ପାଖରେ ବସିବେ ଏବଂ ସେଇ ପଣ୍ଡିତ ବ୍ରାହ୍ମଣଙ୍କୁ ଗୁରୁ ରୂପରେ ବରଣ କରିବେ। ବରଣ କିପରି କରିବେ? ବସ୍ତ୍ର, ଅଳଙ୍କାର, ନାରିକେଳ, ପୁଷ୍ପ, ଅକ୍ଷତ ଦ୍ୱାରା ଗୁରୁ ରୂପେ ତାଙ୍କୁ ବରଣ କରି ତାଙ୍କର ଆଶୀର୍ବାଦ ପୂର୍ବକ ତାଙ୍କ ସମ୍ମୁଖରେ ବସି ବିଦ୍ୟା ଆରମ୍ଭ କରିବେ। ଗୁରୁ ପ୍ରଥମେ ସେ ସ୍ଲେଟ୍ରେ ସେ ପିଲାଟି ଦ୍ୱାରା 3ଟି ଗୋଲ ବୁଲାଇବେ ଏବଂ ତାକୁ 3ଟି ଗୋଲର ନାମ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବୋଲି ଉଚ୍ଚାରଣ କରିବାକୁ କହିବେ। ଏହିପରି ଭାବେ ପିଲାଟିର ବିଦ୍ୟା ଆରମ୍ଭ କଲେ ପିଲାଟି ବିଦ୍ୟାରେ ଉନ୍ନତି କରିଥାଏ। ଏବଂ ମନେ ରଖିବେ, ବିଦ୍ୟା ଆରମ୍ଭ କଲାବେଳେ ପଣ୍ଡିତ ବ୍ରାହ୍ମଣ ପୂର୍ବମୁଖ, ପିଲାଟି ଗୁରୁଙ୍କ ସମ୍ମୁଖରେ ଅର୍ଥାତ୍ ପଶ୍ଚିମ ମୁଖ ହେଇ ବସି ବିଦ୍ୟା ଆରମ୍ଭ କରିବେ। ବ୍ରାହ୍ମଣକୁ ବରଣ କରିବା ସମୟ ଉଚ୍ଚାରଣ କରିବେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ମନ୍ତ୍ରଟି ଉଚ୍ଚାରଣ କରି ଗୁରୁଙ୍କୁ ପ୍ରଣାମ କରି ପିଲାଟିର ବେଦାରମ୍ଭ କରିବେ। ଆଜ୍ଞା ଦେଖିବେ, ବିଦ୍ୟା ଆରମ୍ଭ କଲାବେଳେ ପିଲାଟିକି 3ଟି ଗୋଲ ବୁଲାଇ କୁହାଯିବ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଉଚ୍ଚାରଣ କରାଯାଏ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଉଚ୍ଚାରଣ କାହିଁକି ହୁଏ, ଏ ବିଷୟରେ ଆମେ ଆଗାମୀ ଭିଡ଼ିଓରେ ଜାଣିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।